ବରହମପୁର ପୋଲିସ ତରଫରୁ ସ୍ୱୟଂ ସିଦ୍ଧା ଓମେନ୍ ଏମ୍ପାୱାରମେଣ୍ଟ ସ୍କିମ୍ ଲଞ୍ଚ ହେଉଛି। ଏ ସ୍କିମ୍ ବେସିକାଲି ଆମର ମହିଳାମାନଙ୍କ ପାଇଁ ଅଛି, ତାଙ୍କର ସଚେତନା, ସୁରକ୍ଷା ଓ ସଶକ୍ତିକରଣକୁ ଆମେ ନେଉଛୁ। ଆମର ପୋଲିସ ଡିପାର୍ଟମେଣ୍ଟ କଣ୍ଟିନ୍ୟୁଅସ୍ଲି ଇଫର୍ଟ କରୁଛି ଓମେନ୍ ରିଲେଟେଡ଼ ଅଫେନ୍ସେସ୍କୁ ଚେକ୍ କରିବା ପାଇଁ, ମହିଳାମାନଙ୍କୁ ସଚେତନ କରିବା ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଗୁଲାରଲି ତା ଉପରେ ଗାଇଡ଼ଲାଇନ୍ ଓ ଦିଶାନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ପ୍ରାୟୋରିଟି ରଖାଯାଉଛି ସେ ପ୍ରକାରର ଯେଉଁ କ୍ରାଇମ୍ କିମ୍ବା ଯେଉଁ ଏ ପ୍ରକାର ଘଟଣା ଘଟୁଛି। ବେସିକାଲି ଏ ସ୍କିମ୍ ବରହମପୁର ପୋଲିସର ମାଧ୍ୟମରୁ ଆମର ଗୋଟେ ଡେଡିକେଟେଡ୍ ପୋଲିସ ୟୁନିଟ୍ ରହିଛି, ରହିବ, ଯେକି ମହିଳାମାନେ ପାଖରେ ଯିବେ। ଏ ଭିତରେ ଆମେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ପୋଲିସ ଛଡ଼ା ଅନ୍ୟମାନେ ବି, ତାଙ୍କୁ ବି ଆମେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇପାରେ ଆଉ ଓମେନ୍ ରିଲେଟେଡ଼୍ ଯେଉଁ ସମସ୍ୟା ଅଛି, ଓମେନ୍ ରିଲେଟେଡ଼୍ ଯେଉଁ ଅସୁବିଧା ହେଉଛି, ତାଙ୍କୁ କେମିତି ଆମେ ନିରାକରଣ କରିପାରିବୁ ତା ଉପରେ ଆମେ ଜୋର ଦେଉଛୁ। ମୁଁ ଆଶା କରୁଛି ଏ ସ୍କିମ୍ ମାଧ୍ୟମରୁ ଇଏ କଣ୍ଟିନ୍ୟୁଅସ୍ଲି କାର୍ଯ୍ୟକ୍ରମରେ ଚାଲିବ ଓ ପୋଲିସ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାରର ବ୍ୟବସ୍ଥା ରହିଛି କି ମହିଳାମାନଙ୍କୁ ସଶକ୍ତିକରଣ କରାଯାଉ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ଉପରେ ଯେଉଁ କ୍ରାଇମ୍ ହେଉଛି ସେଇଟା କମ୍ ହେଉ, ତା'ର ତା ପାଇଁ ଡେଫିନେଟ୍ଲି ଏଇଟା ଗୋଟେ ସାର୍ଥକ ହେବ। ସ୍ୱୟଂ ସିଦ୍ଧା ଗୋଟିଏ ବ୍ୟାପକ ନାରୀ ସୁରକ୍ଷା, ସଚେତନତା ଏବଂ ସଶକ୍ତିକରଣ ଅଭିଯାନ, ବରହମପୁର ପୋଲିସର ଏହା ଏକ ଛୋଟ ପ୍ରୟାସ। ସ୍ୱୟଂ ସିଦ୍ଧା ଦ୍ୱାରା ଆମେ ସମଗ୍ର ବର୍ଗର ନାରୀମାନଙ୍କୁ ସଚେତନତା କରିବୁ, ନାରୀ ପ୍ରତି ହେଉଥିବା ଅପରାଧ, ନାରୀ ଜନିତ ଅତ୍ୟାଚାର ବିରୁଦ୍ଧରେ ନାରୀମାନଙ୍କର ଲିଗାଲ ରାଇଟ୍ସ, ପ୍ରିଭିଲେଜେସ୍, ତାଙ୍କର ସମାଜରେ ଷ୍ଟେଟସ୍, ଏହିସବୁ ଦିଗରେ ଆମେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅବଲମ୍ବନ କରିବୁ। ଏହା ସାଙ୍ଗରେ ଗୋଟିଏ ଭ୍ରାମ୍ୟମାନ ପୋଲିସ ମହିଳା ୟୁନିଟ୍, ମୋବାଇଲ ୱିମେନ୍ ପୋଲିସ ୟୁନିଟ୍ ମଧ୍ୟ ସୁରକ୍ଷା ନାମରେ ଆରମ୍ଭ କରାଯିବ। ଏହି ସୁରକ୍ଷା ଗାଡ଼ି ପ୍ରତ୍ୟେକ ସ୍ତରର ମହିଳାମାନଙ୍କର ପାଖକୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସୁରକ୍ଷା ଗାଡ଼ି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସ୍କୁଲ, କଲେଜ, ଅଙ୍ଗନବାଡ଼ି ସେଣ୍ଟର, ଗ୍ରାମ ପଞ୍ଚାୟତ, ୱାର୍ଡ଼, ବିଭିନ୍ନ ସ୍ତରକୁ ଯାଇ ନାରୀମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବ ଏବଂ ସେହି ସ୍ପଟରେ ଯଦି କୌଣସି ନାରୀମାନଙ୍କର ବା ମହିଳା ଜନିତ ସମସ୍ୟା ଆମ ନଜରକୁ ଆସେ ତାହେଲେ ଆମେ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବୁ। ଏହା ସାଙ୍ଗରେ ସଶକ୍ତିକରଣ ଅଭିଯାନ ଦ୍ୱାରା ଆମେ ଆମ ସରକାରଙ୍କର ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରୋଗ୍ରାମ, ପଲିସିଜ, ନୀତି ଏବଂ ଅନ୍ୟାନ୍ୟ ଯେଉଁ ସିଷ୍ଟର ଏଜେନ୍ସିଜ୍, ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ସରକାରଙ୍କ ଦ୍ୱାରା ନାରୀ ସଶକ୍ତିକରଣ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ସହ ଆମେ ସହଭାଗିତା କରିବୁ ଏବଂ ସେହି ସହଭାଗିତା ଦ୍ୱାରା କୌଣସି ନାରୀ କିମ୍ବା ମହିଳା ଯଦି ଆମ ପାଖକୁ କୌଣସି ପ୍ରକାରର ସୁବିଧା ଅସୁବିଧା ନେଇ ଆସିବେ ତାହେଲେ ଆମେ ତାଙ୍କୁ ଆମ ସହଯୋଗର ହାତ ବଢ଼ାଇଦେବୁ। ଏହା ହିଁ ସ୍ୱୟଂ ସିଦ୍ଧାର ଲକ୍ଷ୍ୟ। ବର୍ତ୍ତମାନ ମୁଁ ବରହମପୁର ମହିଳା ଥାନାରେ IAS ଭାବରେ କାର୍ଯ୍ୟରତ। ବରହମପୁର ପୋଲିସ ତରଫରୁ ସ୍ୱୟଂ ସିଦ୍ଧା ନାମକ ଏକ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ନାରୀଙ୍କର ସୁରକ୍ଷା, ସଚେତନତା ଏବଂ ସଶସ୍ତ୍ରୀକରଣ ଉପରେ ଧ୍ୟାନ ଦିଆଯିବ। ସମାଜର ସବୁ ସ୍ତରର ନାରୀଙ୍କୁ ନେଇ ଏହି ଅଭିଯାନରେ ସାମିଲ କରାଯାଇଛି। ନାରୀମାନଙ୍କ କ୍ଷେତ୍ରରେ ହେଉଥିବା ନାରୀ ନିର୍ଯାତନା, ନାରୀ ଚାଲାଣ ଏବଂ ଘରୋଇ ହିଂସାକୁ ପ୍ରତିହତ କରି ନାରୀଙ୍କୁ ସୁରକ୍ଷା ଦେବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଆଲୋଚନା ମାଧ୍ୟମରେ ନାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ନାରୀମାନଙ୍କର ଆଇନତଃ ସ୍ଥିତି ଏବଂ ତାଙ୍କର ସମ୍ମାନ ସୁରକ୍ଷା କିପରି କରାଯାଇପାରିବ ଏବଂ ଆଇନ ବ୍ୟବସ୍ଥାରେ ଥିବା ସମସ୍ତ ସୁବିଧା ସୁଯୋଗ ବିଷୟରେ ନାରୀମାନଙ୍କୁ ସଚେତନ କରାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ନାରୀ ପାଖରେ ପୋଲିସ ସେବା ପହଞ୍ଚାଇ ନାରୀମାନଙ୍କୁ ସୁରକ୍ଷା ଦେବା ଆମର ସ୍ୱୟଂ ସିଧା ଅଭିଯାନର ମୂଳ ଲକ୍ଷ୍ୟ। ଏହି ଅଭିଯାନରେ ଆମର ଭ୍ରାମ୍ୟମାନ ମହିଳା ପୋଲିସ ୟୁନିଟ୍ ପ୍ରତ୍ୟେକ ଗାଁ ଗାଁରେ ନାରୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଉପରେ ହେଉଥିବା ବିଭିନ୍ନ ନିର୍ଯାତନା ସେମାନେ ଯେପରି ପୋଲିସ ଆଗରେ ନିର୍ଭୟରେ ପ୍ରକାଶ କରିପାରିବେ ସେଥିପାଇଁ ତାକୁ ଉତ୍ସାହିତ କରାଯାଉଛି। ବରହମପୁର ପୋଲିସ ଜିଲ୍ଲା ତରଫରୁ ସ୍ୱୟଂ ସିଧା ନାମକ ଏକ ଯୋଜନା ଅର୍ଗାନାଇଜେସନ୍ ଆମର ଯୋଜନା ଖୋଲାଯାଇଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା ନାରୀମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ।
ଏହି ଯୋଜନାକୁ ସଫଳ କରିବା ପାଇଁ ସରକାରଙ୍କ ତରଫରୁ ଏବଂ ବିଭିନ୍ନ NGO ମାନଙ୍କ ତରଫରୁ ଏବଂ ଆମର ଯେଉଁ ସାମାଜିକ ସଂଘମାନ ରହିଛି ସେହିମାନଙ୍କର ସାହାଯ୍ୟରେ ଯେଉଁ ନାରୀମାନେ ନିର୍ଯାତିତା ହେଉଛନ୍ତି କିମ୍ବା ପୀଡ଼ିତା ହେଉଛନ୍ତି ସେହି ନାରୀମାନଙ୍କର କିପରି ତାଙ୍କର ଜୀବିକା ନିର୍ବାହ ଉତ୍ତମ ଭାବରେ କରିପାରିବେ ତା ଉପରେ ଆମେ ବେଶୀ ଧ୍ୟାନ ଦେବୁ ଏବଂ ନାରୀ ସଶକ୍ତିକରଣ କେମିତି ହୋଇପାରିବ ଏହାର ହେଉଛି ମୂଳ ଉଦ୍ଦେଶ୍ୟ। ଯେଉଁ ନାରୀମାନେ ସାମାଜିକ ସ୍ତରରେ କିମ୍ବା ଅର୍ଥନୈତିକ ସ୍ତରରେ ବେଶୀ ଦୃଢ଼ ଅଛନ୍ତି ସେମାନେ ଅନ୍ୟ ଅପେକ୍ଷା ସେମାନଙ୍କୁ ନିର୍ଯାତନା ହେବାର କମ୍ ସମ୍ଭାବନା ଥାଏ। ଅଞ୍ଚଳର ନାରୀମାନେ ସେମାନଙ୍କର ଅସୁବିଧା ହେଉଥିଲେ ମଧ୍ୟ ସେମାନେ ମୁହଁ ଖୋଲି ଥାନାକୁ ଯାଇ କହିପାରିବା ପାଇଁ ସେମାନେ ଏବେ ବି ମଧ୍ୟ ଭୟ ରହିଛି। ତେଣୁ ସେମାନଙ୍କୁ ପୋଲିସ ଏବଂ ତାଙ୍କ ଭିତରେ କିଛି ଡିଫରେନ୍ସ ନ ରଖି ସେମାନେ ଆମକୁ ନିଜର ଭାବି ସେମାନେ ତାଙ୍କର ଯାହା ବି କିଛି ପ୍ରୋବ୍ଲେମ ଅଛି କହିପାରିବା ପାଇଁ ଆମର ଏ ଗାଡ଼ି ଅଛି, ଭ୍ରାମ୍ୟମାନ ଗାଡ଼ି ଅଛି, ଯାହାର ଯେଉଁ ସମୟରେ ଯେଉଁ ଅସୁବିଧା ହେଲା ଫୋନ୍ ନମ୍ବର ବି ଅଛି, ଆପଣମାନଙ୍କୁ ଫୋନ୍ ନମ୍ବର ଜଣାଇ ଦିଆଯିବ। ସେ ଫୋନ୍ ମାଧ୍ୟମରେ ଆପଣ ଯଦି ଆମକୁ କମ୍ପ୍ଲେନ୍ ଦେବେ କିମ୍ବା କମ୍ପ୍ଲେନ୍ ଲେଖିକି ଜଣାଇବେ ବକ୍ସରେ ପକାଇବେ, ଆମେ ଡୋର୍ ଟୁ ଡୋର୍ ଯାଇକି ଇମିଡ଼ିଏଟ୍ ଆପଣଙ୍କର ଯାହା ଅସୁବିଧା ଥିବ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିବୁ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମଧ୍ୟରେ ଏବଂ ଆମେ ଜଣେ ମଧ୍ୟସ୍ଥି ଆଉ ଉତ୍ସାହକ ଭାବରେ ଆପଣଙ୍କର ସାମାଜିକ ଉନ୍ନତି ଏବଂ ଆର୍ଥିକ ଉନ୍ନତି କିପରି ହୋଇପାରିବ ଏହା ପାଇଁ ଆମେ ଚେଷ୍ଟା କରିବୁ। ମୋ ନାଁ ରଶ୍ମିତା ପାତ୍ର, ମୁଁ ଏହି ଅଞ୍ଚଳର କର୍ପୋରେଟର ଏବଂ ନେଇକି ନାରୀମାନେ ଘର ଭିତରେ ପୀଡ଼ିତା ହୋଇକି ମଧ୍ୟ ବାହାରକୁ ବାହାରି ପାରୁନଥିଲେ, ଲଜ୍ଜା ଏବଂ ନିଜର ସଙ୍କୋଚ ନେଇକି ଘର ଭିତରେ ରହିଯାଉଥିଲେ ସେମାନଙ୍କ ପାଇଁ ବହୁତ ସୁନ୍ଦର ହୋଇପାରିବ। କୋଣ ଅନୁକୋଣରେ ଆମେ ବି ପହଞ୍ଚି ପାରିବୁ ତାଙ୍କ ସହଯୋଗରେ, ଆଉ କେହି ବି ନିର୍ଯାତିତ ହୋଇପାରିବନି। ଆମେ ଭାବୁଛୁ ବର୍ତ୍ତମାନ ଏହାର ସୁନ୍ଦର ପଦକ୍ଷେପଟିଏ ନିଆଯାଇଛି, ଯାହାଦ୍ୱାରା କି ଯଦି ସିଏ ୱିକ୍ରେ ହେଉ କି ମନ୍ଥରେ ହେଉ ଯଦି ସେହି ଗାଡ଼ି ଭ୍ରାମ୍ୟମାଣ ହେଉଛି ତାଦ୍ୱାରା ଯଦି ସେ ଅଭିଯୋଗ ନେଇପାରୁଛନ୍ତି, ତା'ର ଯଦି ପ୍ରୋବ୍ଲେମ ଯାହାର ଯାହା ଥିବ ତାକୁ ଯଦି ସର୍ଟ ଆଉଟ୍ କରିପାରୁଛନ୍ତି ବହୁତ ସୁନ୍ଦର। ୟାଠୁ ଆଉ ସୁନ୍ଦର ପଦକ୍ଷେପ ଆଉ କିଛି ହୋଇପାରିବ ନାହିଁ। ଏହା ଆମର ଯାହା ଆମେ ଫିଲ୍ କଲୁ ବର୍ତ୍ତମାନ ଏହି ପରିସ୍ଥିତିରେ ବା ଏଇ ଜାଗାରେ ବସିକି ଯେଉଁ ପଦକ୍ଷେପ ନିଆଯାଉଛି ତାହା ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ। ଏହା ଆମର ନାରୀମାନଙ୍କ ପାଇଁ ବିଶେଷ କର୍ତ୍ତବ୍ୟ, ଯାହାକି କେବଳ ତଦନ୍ତ ନୁହେଁ, ଏହି ଲକ୍ଷ୍ୟକୁ ମନ ଓ ମୁନରେ ଧାରଣ କରି ନାରୀମାନଙ୍କର ନିରାପତ୍ତା ଓ ସୁରକ୍ଷା ପାଇଁ ସମସ୍ତ ଦାୟିତ୍ୱ ବହନ କରି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ ବ୍ରହ୍ମପୁର ପୋଲିସ।